କଥାକାର ଅଡ଼ିଓ ବୁକ୍ସର ଶହେ ତେୟାନବେତମ ପ୍ରସ୍ତୁତି ଶ୍ରୀମତୀ ମାନସୀ ଦାସଙ୍କର ଲେଖା କ୍ଷୁଦ୍ରଗଳ୍ପ ଘର ଶ୍ରୀମତୀ ମାନସୀ ଦାସ ଓଡ଼ିଶାର ପ୍ରତିଷ୍ଠିତ ନାରୀବାଦୀ ଲେଖିକାମାନଙ୍କ ମଧ୍ୟରୁ ଅନ୍ୟତମ ତାଙ୍କର ଜନ୍ମ ଉଣେଇଶହ ତେୟାଳିଶ ମସିହାରେ ତାଙ୍କର ବାଲ୍ୟକାଳ କେନ୍ଦ୍ରାପଡ଼ାରେ କଟିଥିଲା ବାଲ୍ୟକାଳରୁ ସେ କବିତା ଲେଖା ଆରମ୍ଭ କରିଥିଲେ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ସେ ସ୍କୁଲ ପତ୍ରିକାର ସମ୍ପାଦନ କରିବାର ଦାୟିତ୍ୱ ନେଇଥିଲେ କେନ୍ଦ୍ରାପଡ଼ାରେ ସ୍କୁଲ ସାରିଲା ପରେ କଟକରେ ଶୈଳବେଳା ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ତ୍ରିଶଙ୍କୁର ସ୍ୱର୍ଗ ଉଣେଇଶହ ଏକାଅଶୀ ମସିହାରେ ପ୍ରକାଶିତ ହୋଇଥିଲା ତାଙ୍କ ରଚନାବଳୀ ଛୋଟ ଛୋଟ ସହର ନିବାସୀମାନଙ୍କର ଜୀବନ ଓ ଅଙ୍ଗିନିବା ପାରିବାରିକ ଘଟଣା ଆଧାରରେ ଲିଖିତ ସେ ଏଗାର ଖଣ୍ଡ ଉପନ୍ୟାସ ଓ ଅନେକ ଗଳ୍ପ ସଂକଳନ ଲେଖିଛନ୍ତି ଏହା ବ୍ୟତୀତ ସେ ନାଟକ କବିତା ଅନୁବାଦ ଓ ଭ୍ରମଣ ବୃତ୍ତାନ୍ତ ମଧ୍ୟ ରଚନା କରିଛନ୍ତି ତାଙ୍କର କିଛି ରଚନା ହେଲା ଏକାକୀ ନରୋତ୍ତମ ଗୁପ୍ତ ଜୟଦେବ ଜୁମାନିଆ ନିଜ ନିଜର ସୂର୍ଯ୍ୟ ତୃତୀୟ ପାହାଚ ଯୋଗିଆ ମା'ର ମୁଦି ଚନ୍ଦ୍ରାବତୀର କାବ୍ୟ ସମଲବ୍ନା ଅୟନାନ୍ତ ସକାଳର ଅପେକ୍ଷାରେ ତାଙ୍କର ଆତ୍ମଜୀବନୀ ହେଲା ବିନ୍ଦୁ ବଳୟ ତାଙ୍କ ଉପନ୍ୟାସ ନିସ୍ତବ୍ଧ କୋଳାଳ ନିମନ୍ତେ ସେ ଉଣେଇଶହ ଛୟାନବେ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏବଂ ଦୁଇହଜାର ପନ୍ଦର ମସିହାରେ ଉତ୍କଳ ସାହିତ୍ୟ ସମାଜରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ ଆଜିର ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ ଆସନ୍ତୁ ସୁସ୍ମିତାଙ୍କ ସ୍ୱରରେ ଶୁଣିବା କ୍ଷୁଦ୍ରଗଳ୍ପ ଘର ଘରକୁ ଏଥର ବିକ୍ରି କରିଦେବା କହିଲା ପ୍ରକାଶ ମା' ମରିଯିବା ଖବର ପାଇବା ପରେ ଫୋନ୍ କରିଥିଲା ପ୍ରଦୋଷ ପ୍ରଦୋଷ ଅଲଗା ସହରରେ ରହେ ଅଫିସ୍ କାମରେ ଆସିଥିଲା ମା' ପାଖରେ ରହିଥିଲା ଘରର ହଜଣା ଆଦି ଦେବାର ଥିଲା ମଧ୍ୟ ସେସବୁ କାଗଜ ମା' ପାଖରେ ତଥାପି ରହିଛି ନିଜ ପାଖକୁ ନେବାର ଆବଶ୍ୟକତା ସେ ମନେକରି ନାହିଁ ରହିଛି ବାପାଙ୍କ ଟ୍ରଙ୍କ୍ ଭିତରେ ପ୍ରଦୋଷ କେବେ କେବେ ଆସେ ମା' ପାଖକୁ मझेरे मझेरे प्रकाश फोन करे विरक्त हुए ओडिशा रे अछु एत्ते पाखरे मा को टिके देखबा को जाई परनु से रहे अमेरिका रे सान भाई ऊपर निजर दाबी जाहिर करे प्रकाश आसी परेना, ना अमेरिका रे काम रो चाप बहुत भारत भली नहे काम न कले मथ दरमा मिलि जिवो मासकु मासा षिए वर्ष जाए आमेरिक आजर चकि कालीको नै कर्मठ मनिस मे प्रगतिशील देश एठिक धूमी तोषाए नै फिल्टर पाधाए फुटापा पिए जीवाणुमुक्त पर सिझा खाए साङ्गर धरी आसिए ओट म एकदा रास्तापर ठिया चाट खाउ ଗୁଡ଼ିଆ ଦୋକାନର ବରା ସିଙ୍ଗଡ଼ା ସେସବୁର ସ୍ୱାଦ ଭୁଲିଗଲାଣି ଦଶ ପନ୍ଦର ଦିନର ରହଣି ଥାଏ ତଥାପି ଆତଙ୍କରେ ଥାଏ ସେ ଡିସେଣ୍ଟ୍ରି ଭାଇରାଲ୍ ଜ୍ୱର ବା ଇନଫେକ୍ସନ୍ ମା ପାଖରେ ଗୀତା ଥିଲା ସକାଳୁ ଭଲ ଥିଲା ମା ସନ୍ଧ୍ୟାରେ ଚା' ପିଇଥିଲା ଚା' ରେ ଚାରିଖଣ୍ଡ ବିସ୍କୁଟ୍ ବୁଡ଼ାଇ ଖାଇଥିଲା ଗୀତା ଠାକୁର ପାଖରେ ସଞ୍ଜ ଦେଇ ଆସିବା ବେଳକୁ ମା କେମିତି ଅଲଗା ଦେଶୁଥିଲା ମା ଡାକ୍ତର କହିଲେ ପିସ୍ଫୁଲ୍ ଡେଥ୍ ବିଛଣା ଧରି ନଥିଲା ମାଆ କୌଣସି ରୋଗ ବୈରାଗ ଔଷଧ ଇଞ୍ଜେକ୍ସନ୍ ମା ମରିଗଲା ନିଜର ଦୁଃଖ ଅନୁଶୋଚନାକୁ ସାଙ୍ଗରେ ଧରି ମା' ପାଖରେ গীতা থাকে প্রতীশে সে তার নিজ ঘরক যায় ঝরকা কবট খোলা খোলি ঝড়ি কলেজ যা কিছুদিন রহণি পুঁ ছুটি নেই মা পাখু ফেড়িসে এমিতি সে করেছি কেত বর্ষ হল মা তু ব্লড প্রেসর ঔষধ খাইছু কি না ফোন করে পচারে মা সেদিন ঔষধ খাই নাই তার্রোক হল্লা গীতা জাঁে মা র ভুলাপণ নিজ প্রতি অবহেলা মা স্ট্রোক হওয়া ভিড় বিপদর রক্ষা পাইলা ভাল হল সেতবে মধ্য মা পা গীতা কেতেদিন এখানে রে কু রকিছ আপত্তি করছি তাপরে কট ছাড়া তিনে চিঠি পাইলা সে অফিষিয় साङ्ग्रे रहि भडाघर फोजला घरटे मिलगला भाग्यको सस्ता दररे, सस्ता घर कलेज बेसी दूर नुहे। प्रिन्सिपल सहानुभूतिशील उपदेश दि समीरको बहिगुडा कलेज लब्रेरीको डोनेट गरिदिइपार सयन्स बहि तमर कि काम लागब्रेरी जा समीर ନିୟମିତ ବହି କିଣୁଥିଲା ପିଏଚ୍ଡି କରିବା ସମୟରେ ଡକ୍ଟରେଟ୍ ପାଇଲା ବହି କିଣା ଅବ୍ୟାହତ ରହିଲା ଅଧ୍ୟାପକ ଜୀବନରେ ବହିର ଆବଶ୍ୟକତା ଖୁବ୍ ବେଶୀ ସ୍ତ୍ରୀଠାରୁ ମଧ୍ୟ ଅଧିକ ରହସ୍ୟ କରି କହୁଥିଲେ ସମୀର ଗୀତାକୁ ଆଜି ସେ ନାହାନ୍ତି ସ୍ମୃତି ସବୁ ଠୁଳ ହୋଇ ରହିଛି ଛାତି ତଳେ ପ୍ରବାହିତ ହେଉଛି ଶିରା ଧମନୀରେ सुखी दाम्पत्य जीवनर स्रोतमयी मधुर महक प्रिन्सिपाल एत्ते दिन छुटीर रुच दरमा टा कट्टी जाऊची अकारण अवश्य तमर भे भल भाई आमेरिकाने अवश्य शब्द उप गुरुत्व दि जगकारी अजथ शब्दटेमती तुमध्ये रहे मासके थोर बापमा फोन गरेकोय पाए नै प्रतिमास दरमु टा गुडे कटिया सत्ते से कहीक एुटी रहे प्रिन्सिपाल बुझ्ने नाहि बुझे किन्तु गीता मात्न केए नाहिँ निजको अणहेला मा आनुषङ्गिक बोली तार धारणा क्याल्सियम बटिक समिति पडिरहे ब्लड प्रेसर औषध खाइ तथापि भुलीजाएिए वर्ष बयसेरवास व्यतिक्रम होला गीतामा गाद दिए छेनाडे निज हातले खुवाए फल चोपा छडै दिए समय देखि आखिर ड्रप पके कहे तु कथा शुणु एथर गले आउस ନିର୍ଦ୍ଦିଷ୍ଟ ଗୋଟିଏ କୋଠରୀରେ ଗୀତା ରହେ ଏକା ରହିବା ପାଇଁ ରୁମ୍ଟେ ତା' ପାଇଁ ଛାଡ଼ି ଦିଆଯାଇଥିଲା ସେତକ ସୁବିଧା ପାଇଥିଲା ସେ ଝିଅ ବୋଲି ମା' କହେ ଗୀତାର ଘର ସମସ୍ତେ କହନ୍ତି ପରିପାଟିକରି ସଜଡ଼ା ରୁମ୍ଟେ ଖୋଜିବା ଜିନିଷ ସବୁ ମିଳିଯାଏ ସେହି ଅପ୍ରଶସ୍ତ କୋଠରୀ ମଧ୍ୟରୁ ଛୁଞ୍ଚି ସୂତା ପ୍ଲେଟ୍ ଆଲପିନ୍ ଅଠା ଜରି କାଗଜ ଆଦି ପାଠପଢ଼ା ସମୟରେ ସେଠାରେ ରହୁଥିଲା ବାହାଘର ପରେ ସମୀରଙ୍କ ସହିତ ଆସିଲେ ମା' କହେ ତୋତେ ଜନ୍ମ କରି ହସ୍ପିଟାଲରୁ ଆସି ଏଇ ଘରେ ମୁଁ ରହିଥିଲି ପୁଅ ଜନ୍ମ ପରେ ହସ୍ପିଟାଲରୁ ଆସିବା ବେଳକୁ ମା' ସେହି କୋଠରୀକୁ ସଜାଡ଼ି ଦେଇଥିଲା ପୁଅର ଅସାଢ଼ ଦେହ ମଧ୍ୟ ଦିନେ ପଡ଼ି ରହିଥିଲା ଏଇ କୋଠରୀ ଭିତରେ ଏଇ ଫଟୋ ଉପରେ ଦୁଷ୍ଟମିରେ ସମସ୍ତଙ୍କୁ ଅତିଷ୍ଠ କରୁଥିଲା ଦିନେ ବାଡ଼ି ଧରି ପିଟୁଥିଲା ମା'ର ପୋଷା ବିଲେଇ ଗଛ ପତ୍ର ଆଉ ପାଣି ଡ୍ରମ୍କୁ ମା ତଥାପି ହସୁଥିଲା ଆଲ୍ଲା ଥରେ କହୁଥିଲା ତୋ ନାଁକୁ ଏଥର ମୁଁ ବଦଳାଇ ଦେବି ସିଦ୍ଧାର୍ଥ ନୁହେଁ ଦୁର୍ଦ୍ଦାନ୍ତ ସେଇ ଚଳଚଞ୍ଚଳ ହାତଗୋଡ଼ ସ୍ଥିର ହୋଇ ରହିଥିଲା ପାଟି ଦରମେଲା ଏଇ ତ ଡାକିବ ମାମା ଆଈ ଭୋକ ଦରଖୋଲା ଆଖିରେ ସେ ତାର ସଂସାରକୁ ଚାହିଁ ରହିଥିଲା କେବଳ ଯେଉଁ ସଂସାର ତାକୁ ମାତ୍ର ସାତ ବର୍ଷ ବଞ୍ଚିବାର ଆୟୁଷ ଦେଇଥିଲା ଅନୁମତି ଦେଇଥିଲା ସେ କୋଠରୀକୁ ବନ୍ଦ କରିଦେଲା ମା' ସହସା ଘରଟି ଯେମିତି ଅବାଞ୍ଚିତ ହୋଇଉଠିଲା ମୂଷାମାଟି ଭଣ ଭଣ ବିଲେଇ ପୁଅ ଷଣସଣ ମା' ଡାକେ ଆ ଗୀତା ଆ ମୋ ପାଖରେ ଶୋଇବୁ गीता दिन कोठरीद्वारक को मुकुला कला, माीता गीता झरका खोलुला आलमारी खोली देखुला तर चूडी, रिबन, प्राइज कलम सत्त र हिसाब खाता देखुला पूर नाली बाडी ट्रेन स्वेटर आउ मोजा समीरको चिठी फटो ସବୁକିଛି କହିଲା ନା ମା' ଏଇ ଘରେ ଶୋଇବେ ମୁଁ ଶୋଇଲା କୋଳ ଭିତରେ ଶୋଇଥିଲା ତାର ଘୁମନ୍ତ ଶିଶୁର ଉଷୁମ ସ୍ପର୍ଶ ଚେଉଁଠୁଥିବା ସ୍ୱପ୍ନ ସମୂହ ସେଇଠାରୁ ସେ ଆକାଶକୁ ଦେଖିଲା ଆଗ ଭଳି ବାଦଲ ତଳେ ଲୁଚି ଯାଉଥିବା ଜହ୍ନକୁ ଭାସି ବୁଲୁଥିବା ମେଘକୁ ଆଉ ଉଡ଼ାଜାହାଜକୁ ମା ବଗିଚାର ଗେଣ୍ଡୁ ଗୋଲାପ ମଲ୍ଲି ହେନାକୁ काकर भिजा फूलर पाखुडाकु। पाखुडा सन्तापर परस्त मोर मुठाए स्वप् तु कहीँक मो ठु आडे चाहँ मान्दीकरी चाहु। मोर अस्तित्व गोटे बड अंश मने मने मन प्रश्न करे गीता माने परिजा मार औषध खाइ कथा आठुले तेल मालिस ତୁ ଅଛୁ ସେ ମୋର ଅତୁଟ ସାହସ ବଡ଼ ସମୃଦ୍ଧି ଶଲିଲକ୍ଷୀ ମା'ର ଷ୍ଟ୍ରୋକ୍ ହେବା ଖବର ଶୁଣି ପ୍ରକାଶ ପଚାରିଥିଲା ଇଣ୍ଡିଆରେ ୱାଟର ବେଡ଼୍ ମିଳେ କିଛି ମିଳେ ନାହିଁ ଏତେ ବଡ଼ ଦେଶଟାରେ ଅଥଚ ନ୍ୟୁକ୍ଲିୟର୍ ସାଇଣ୍ଟିଷ୍ଟ ତିଆରି କରୁଛି ତାତ୍ସଲ୍ୟ କରିଥିଲା ବିରକ୍ତ ହୋଇଥିଲା ଇଣ୍ଡିଆ ଉପରେ तर लोक जलवायु डाक्तर डाक्तरखान उपदेश दिला खुब बेडसोर नरम बिछणा टालकम पावडर आसिपारुब कस निर्ष्टि पारा नै आसि समय मापेसल् स्पञ्ज आ मेड इन त बेडसोर हे नु मा पाहाच वि उठुला रिक्सार बसि मन्दिर जा ଦୁର୍ବଳତା ଥିଲା ଦେହରେ କିନ୍ତୁ ସେ ତାକୁ ପରାସ୍ତ କରୁଥିଲା ସମୀର ପ୍ରକାଶର ପସନ୍ଦ ନଥିଲା ପିଏଚ୍ଡି କରିବା ପାଇଁ ଆମେରିକା ଯିବାର ତାର କୌଣସି ଆଗ୍ରହ ନଥିଲା ଯୋଗାଡ଼ କରିଦେବି ମୋର କେତେ ପ୍ରଫେସର ଚିହ୍ନାର ଅତୁଳନୀୟ ସାହାଯ୍ୟର ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଥିଲା ସେ ଏଜୁକେସନ୍ ଲାଇନ୍ରେ ବିଦେଶ ଯିବାରେ ଅସୁବିଧା ନାହିଁ କହି ମଧ୍ୟ असन्तुष्ट प्रदोष समीर र बहिणाइ ए नभेल् प्रबन्ध बहि कि कि कहीँ सथ लब्रेरी गटे लेक्चर र बाजे खर्च ड्रइङ रुम्रे भयो सोफाटे पकाउन लोन नै कार्टे बुक एसबु परमर्श कु एडाइजि भि मनोब्ति आश्चर्य हेसे গীতার অবদ্ধ আচরণ দেখি আমাকে তুমি মানে সি না কিনল আড়িল সুখী সাবলীল জীবনটা সে বিতাওছি যে দামি সোফা সেট ভূমিকা না স্পষ্ট করে গীতা নিজের কারটে যে লাগে সে কথা সে ভাবু ন निजर तिन बखुरी घर तंत तन्त शाढी रुटी सन्तुला मनलेखि स्वामीटे पाथ्यार बास्तवता खुब सन्तुष्ट भाइ म अबद्ध ढेर दूर रे से रिक्सा चढुला कलेज सांग जुवा साङ घरको जाउँला चालिचा भाइ म जातायात रे चक्का चका हेले नुवा चका पढुला ब्रेक सु अलि मरमति खर्च बेसी पड़िले मार बजेट एपट सेपट हे जाउतिला भाई हुन्छ भाइ बापाको कला नाइकलटे पनि बापा, दे बापा को हौ कौपर देखिबा पो मन भांगी मन भाङ मना अथच किनिपुले धडधड शब्द गरुवा स्कूटर निजे चढुतिले चढुले टंका टाकु फिक्स डिपोजिट करले ସମୁଦାୟ ଟଙ୍କାକୁ ଗୀତା ବାହାଘର ଖର୍ଚ୍ଚ ପାଇଁ ସେଥିଯୋଗୁଁ ବଡ଼ ଭାଇ ରାଗିଥିଲା ସାନ ଭାଇ କହିଲା ସତରେ ଝିଅ ଗୋଟେ ବୋଛ ସାନ ଭାଇ ଲୁଚି ସେକେଣ୍ଡ ଶୋ ସିନେମା ଦେଖି ଫେରିବା ସମୟକୁ ଗୀତା ତାକୁ ଅପେକ୍ଷା କରୁଥିଲା ପାଠ ମାରା କରୁଛୁ ବୋଲି ବାପା ଖୁବ୍ ରାଗିବେ ସେଥିପାଇଁ ସେ ଚେଇ ରହୁଥିଲା ଷ୍ଟୋଭ୍ରେ ଗରମ ରୁଟି କରି ବାଢ଼ି ଦେଉଥିଲା ସେତେ ରାତିରେ ଏବଂ ତା'ର ଖଟ ତଳୁ ଖାଲି ବିୟର୍ ବୋତଲ ଆବିଷ୍କାର କରି କାନ୍ଦି ପକାଇଥିଲା ବାପା ଜାଣିଲେ ଛାତି ଫାଟିଯିବ ତାଙ୍କର ମାଆ ମୁଣ୍ଡ ବାଡ଼େଇଦେବ ଚଟାଣରେ ତାଙ୍କୁ ତେଣୁ ସାମ୍ନା କରିବା ସମୟରେ କୋହ ଉଠାଇ ଆସୁଥିଲେ ମଧ୍ୟ ସେ ଲୁଚେଇ ରଖିଥିଲା କଥା ପରୀକ୍ଷା ସମୟରେ ବଡ଼ ଭାଇ ବହୁତ ପଢ଼େ ରାତି ଅନିଦ୍ରା ହେଲେ ମା'ର ମୁଣ୍ଡ ବୁନ୍ଧିବ ମାକୁ से शोवाप तड़ पठे दिए निजे चाह कड़ी तार बीछना पारिदिए लुगा काच दिए माँ काले भूली दही बसई थाए परीक्षा को भाई बोली कलस बसाए दांडरे मार रूड बिंधिले अमृतांजन घषे बापा जर हेले मुंडपटी भी दिए कतयास भूलीगले भाई दुहे को ବାହାଘର ସମୟରେ ଖଟ ଫର୍ଣ୍ଣିଚର୍ ସବୁ ମନା କରିଥିଲେ ସମୀର ନିରାଡ଼ମ୍ବର ବାହାଘର ତଥାପି ସାନ ଭାଇ କହେ ସୋଫା ସେଟ୍ ଶ୍ୱଶୁର ଘରୁ ଚାହୁଁଛି ବାହାଘରର ଚାରି ବର୍ଷ ପରେ ମଧ୍ୟ ବଡ଼ ଭାଇ ଆସିଲେ ଗୀତା ତାର ଜୋତା ପଲିଶ୍ କରିଦିଏ ପୁରୁଣା ସ୍ମୃତିକୁ ଦୋହରାଇବା ଭଳି ବଡ଼ ଭାଇର ଏନ୍ସିସି ଜୋତାକୁ ସେ ପଲିଶ କରି ଚକ୍ ଚକ୍ କରୁଥିଲା ଏକଦା ମନ ପ୍ରାଣ ଦେଇ সান লা সে প্যাজ্রে ব্রাশ ঘসুলে দিনে আবিষ্কার করে যে টুথ পাউডরের সফা কে বেশি ঝটকুচি সান ভাইকুরে বুঝি গাধুয়া ঘরে গরম পাঁচ নিয়ে রাখু লাথাপি সান ভাই দিনে হলে সাইকেল পছরে বসে সাংঘরে নিয়ে ছাড়ে না যেতে কহা সত্ত্বে সেহর প্রশংসা টিকি ছিটিকি আসি সে তাহলে

ଖୁବ୍ ଉତ୍ସୁକତା ଥିଲା ଘରେ ପ୍ରକାଶ ଆମେରିକା ଯିବୁ ବୋଲି କହିବା ପରେ ପଢ଼ା ସାରି ଫେରିଆସିବୁ ତ ବାପା ପଚାରୁଥିଲେ ପ୍ରକାଶ ହଁ କହୁଥିଲା କଥାରେ ଜୋର ଦେ ଗୀତା ଭାବୁଥିଲା ଭାଇ କ'ଣ ସତରେ ଫେରିଆସିବ ସବୁ ଲୋକ ତ ଗଲେ ସେଇଠି ଲାଖି ଯାଉଛନ୍ତି ମହୁରେ ମାଛି ଭଳି ଦିନେ ପକେଟ୍ରୁ କାଢ଼ି ଗୀତାର ରିକ୍ସା ଖର୍ଚ୍ଚ ଦେଇନଥିବା ପ୍ରକାଶ କହୁଥିଲା ମୁଁ ଫେରିଲେ ଗୀତାର ସବୁ ପଢ଼ା ଖର୍ଚ୍ଚ ମୋର ମା କହୁଥିଲା ସେଠାରେ ଝିଅଙ୍କ ସାଙ୍ଗେ ମିଶିବୁନି ମା'ର ମୁଣ୍ଡ ଛୁଇଁ କହିଥିଲା ପ୍ରକାଶ ତୋ ରାଣଲୋପ ଷ୍ଟାଇପେଣ୍ଡ ମିଳୁନି ବୋଲି ଖୁବ୍ ବ୍ୟସ୍ତ ହେଉଥିଲା ଗୀତା ତା ପାଇଁ ମାନସିକ କରୁଥିଲା ଶବ ତାହା ସରିଥିଲା ପ୍ରକାଶର ବିନା ଉପସ୍ଥିତିରେ ସେ ଆସି ପହଞ୍ଚିଲା ମା'ର ମରିବାର ତୃତୀୟ ଦିନ বারণার কিছু বান্ধব বসে পকেট্রু রুমাল প্রকাশ আখি পোছিলা প্রদোষ কু খোঁজিলা প্রদোষ বজার যাই ফের পরে বাক্স খুলি মা ফটো খোঁজুবা গীতা দেলা। এ যা ফটোটে পাইলু নি কিছু হেব না তো দ্বারা বল আক্ষেপর সহিত রঙ্গিল নহেলে নাই ব্লাক আন্ড হোয়াইট চলব আসি পঁচিবা ক্ষণে ପ୍ରକାଶର ବିଭିନ୍ନ ଫର୍ମାସି ଥିଲା ଗୀତା ପାଇଁ ସ୍ଲିପର୍ସ ଦେ ବାକ୍ସରୁ କୁର୍ତ୍ତା ପାଇଜାମ୍ କାର୍ଡ଼ ଗାଧୋଇବାକୁ ଗରମ ପାଣି ଦେ ଇତ୍ୟାଦି ସେଥିପାଇଁ ଗୀତାର ଫଟୋ ଖୋଜିବାରେ ଡେରି ହେଲା ପ୍ରଦୋଷ କଥାରେ ସେ କୌଣସି ଉତ୍ତର ଦେଲା ନାହିଁ ସିଙ୍ଗିଲ୍ ଫଟୋଟାଏ ଏଯାଏଁ ପାଇଲୁ ନାହିଁ ଗୀତା ପ୍ରକାଶ ହାତକୁ କଫି କପ୍ ପଢ଼େଇ ଦେଇ କହିଲା ମା'ର ସିଙ୍ଗିଲ୍ ଫଟୋ କେବେ ଉଠାଇନଥିଲା मूड मु, मु फटो उठाली सर बापा बंचि कुआड से सबु किछि ऑर्गेनाइज होई नै ए घरे सबु बरात कला प्रकाश विदेशर दामी क्यमेराटा दा सागर धरी आसीला पाई रंगीन फोटो तोळा को पाई कोन विलास कथा नहि गीता क्लांत हो पडिला मनसिक स्तरे शारीरिक स्तरे तिक्त रान्ध्याकु सन्ध्या पूर्वहरू जाने नै प्रकाश र खाइबार बराद कि एुटिया आगको परीक्षा बोली प्रदो श्री आसिना विरक्त भाव चापिरखि पारलाप चाहिँ हट उठै थिज्रे हट सबु क्यमेरा सहित आमेरिक गला इआ केसिना କିନ୍ତୁ ଏଭଳି କଥା କହିପାରିଲାନି ସେ ବଡ଼ ଭାଇକୁ ସେ ଯାଇ ଠିଆ ହେଲା ଠାକୁର ଘର ସାମ୍ନାରେ ଲୁହର ଧାରକୁ ପୋଛିଥିଲା ପଣତରେ ଲୁହ ତଥାପି ଅଟକୁ ନଥିଲା ଇଚ୍ଛା ହେଲା ପାଟିକରି କହିବ ଆଉ କାନ୍ଦିବ ଜୋରରେ ଦିଶିଯାଉଥିଲା ମା'ର ମୁହଁ ମାଆର ଛବି ପିଢ଼ାରେ ବସି ମାଆ ଠାକୁର ପୂଜା କରୁଥିଲା ଗୁଡ଼ିଏ ସମୟ ଧରି ତା'ର ଠାକୁର ଘରେ କଟେ ଛବିରେ ଫୁଲ ଚଢ଼ାଏ ମୂର୍ତ୍ତିରେ ଚନ୍ଦନ ଟୋପା ଲଗାଏ ଭଜନ ବୋଲେ ମନ୍ତ୍ର ପଢ଼େ ପୁରାଣ ପଢ଼େ ପୁଣି କାନ୍ଦେ ଏତେ ସମୟ ଧରି ବସିବାରେ ମାଆକୁ ପିଢ଼ାରୁ ଉଠିବାକୁ କଷ୍ଟ ହେଲା ଆଣ୍ଠୁ ରୋଗ ସେଥିପାଇଁ ବାଲିଯାତ୍ରାରୁ ଗୀତା ଉଚ୍ଚ ହଟୁଲିଟି ଆଣିଦେଇଥିଲା କାନ୍ଥ ପାଣି ଜଗଉଥିଲା ଚଟାଣ ସନ୍ତୁଥିଲା ଭିଜି ଯାଉଥିଲା ଛବି ସବୁ ଘରଟାକୁ ଟିକିଏ बागै दि अनुरोध गरिरा प्रदोको मरमतिपरिदिसी दिन बडौला अवशेष दिन कते लोभतर साणित कथा तार क् खुधार भिडियो गीता बुझुला संसार मोह थाय घरको घेरी एकताण भाइ जाँ न जाँना ମାଆ ପାଇଁ କେବଳ ଆଶ୍ୱାସନା ଟିକ କହି ଏଥର ଜିଇଁବାର ଅବଲମ୍ବନ ତୁ ବ୍ୟସ୍ତ ହନା ମା ପରୀକ୍ଷା ଖାତା ଦେଖା ଟଙ୍କା ମିଳିଲେ ମୁଁ ତୋ ଠାକୁର ଘରକୁ ମରାମତି କରିଦେବି ଗୀତା କହିଥିଲା ସେଇ ଠାକୁର ଘରେ ମାଆର ଫଟୋଟେ ଅଛି ବାପାଙ୍କ ସହିତ କୋଳରେ ଗୀତାର ଟିକି ପୁଅ ସମୀର ଉଠାଇଥିଲେ ତାଙ୍କ କ୍ୟାମେରାରେ ମା ଫଟୋ ଉଠାଇବା ପାଇଁ ଆଦୌ ରାଜି ହେଉନଥିଲା समीरको बहु अनुरोधर आसलाजलाज हुटोटी गीता रुम्रेला पु मरिमा आकुर घर रु ति फुल चढाउछु मागुनि आज म चढाउँछु कि तु चढेबु उत्तर दिला मा फटोटा मिला प्रदेशको देखाले गीता हलब ଗୋଟିଏ ଆଗ୍ରହ ଶୂନ୍ୟ ମନ୍ତବ୍ୟ ଦେଲା ପ୍ରଦୋଷ ଶ୍ରାଦ୍ଧ ଦିନ ଟେବୁଲ୍ ଉପରେ ସଜା ହେବା କଥା ତାର ବାର ଦିନର ରହଣୀ କାଳ ମଧ୍ୟରେ ଘର ବିକ୍ରି ହୋଇଯାଉ ବୋଲି ଚାହୁଁଥିଲା ପ୍ରକାଶ ସେହି ସିଦ୍ଧାନ୍ତ ନେଇ ସେ ଆସିଥିଲା ସୁବିଧାଜନକ ସ୍ଥାନରେ ଘର ଆଶାଜନକ ମୂଲ୍ୟ ମିଳିବ ବୋଲି କହିଥିଲା ପ୍ରଦୋଷ ପ୍ରକାଶ ପାଇଁ ମା'ର ଶ୍ରାଦ୍ଧ ଗୌଣ ବୋଲି ମନେହେଉଥିଲା ଘର ବିକ୍ରି ଏତେ ଶୀଘ୍ର ସମ୍ଭବ ନୁହେଁ ବୋଲି ଜାଣିବା ପରେ ସେ ଭାରତ ଓଡ଼ିଶା ଓଡ଼ିଆ ସରକାରୀ ନିୟମକୁ ଗାଳି ଦେଉଥିଲା ପ୍ରଦୋଷ ସହିତ ତା'ର ମୁଖ୍ୟ ଆଲୋଚନା ଥିଲା ଘର ବିକ୍ରି ପ୍ରଦୋଷର ଥିଲା ମାତ୍ରାଧିକ ଆଗ୍ରହ ପ୍ରଦୋଷକୁ ମା କହୁଥିଲା ବର୍ଷାଦିନେ ଅବଣାରେ ପାଣି ପଶୁଛି ରାସ୍ତା ଡ୍ରେନ୍ ପୋତି ହୋଇଗଲାଣି ତୁ ମ୍ୟୁନିସିପାଲିଟି ଟିକିଏ କହନ୍ତୁ ନାହିଁ ସବୁ କଥା ମୋତେ କାହିଁ କହୁ ନରହରୀକୁ କହିଛି ସୁଧାକର ମଉସାଙ୍କୁ ଗୀତା କାଉନ୍ସିଲରଙ୍କୁ ଦେଖା କରିଥିଲା କହେ ମା ପ୍ରଦୋଷ ଦିନ ଗଡ଼ାଏ ସବୁ କାମ ଭଳି ଘରଟା ମୂଲ୍ୟହୀନ ହୋଇ ରହିଥିଲା ତା' ପାଇଁ ଏଯାଏ ତା'ର ଉପସ୍ଥିତି ମା ସହିତ ଯୋଡ଼ି ହୋଇ ରହିଥିଲା ରହିଛି ତ ରହିଥାଉ ଘର ବିକ୍ରିକୁ ନେଇ ଆଲୋଚନା ହେବା ସମୟରେ ଗୀତାର ଉପସ୍ଥିତିର ଆବଶ୍ୟକତା ପଡ଼ୁନଥିଲା ସେ ବିଷୟରେ କୌଣସି ପ୍ରଶ୍ନ ତାକୁ ପଚରା ଯାଉନଥିଲା ଯେମିତି ଦିନେ ତାକୁ ପଚରା ଯାଇନଥିଲା ତୁ କେଉଁ କଲେଜରେ ପଢ଼ିବାକୁ ଚାହୁଁ କେଉଁ ବିଷୟ ନେଇ ପଢ଼ିବୁ ଯେମିତି ଦିନେ ପଚରା ଯାଇନଥିଲା ତା ବାହାଘର ସ୍ଥିର ହେବା ସମୟରେ ସମୀର ତୋର ପସନ୍ଦ କି ନାହିଁ ଗୀତା ଯାଇ ବସୁଥିଲା ମା'ର ଫଟୋ ପାଖରେ ତା'ର ଖଟ ଉପରେ ତା'ର ବଗିଚାରେ ମା ହାତ ଲଗା ଆମ୍ବ ଗଛରୁ ବଉଳ ଝରୁଥିଲା ଚଣା ଧରି ଆସୁଥିଲା ଗୀତା ଫୁଲ ଗୋଟେ ଥିଲା ମା ଫଟୋରେ ନେଇ ସଜେଇବ ବୋଲି ସକାଳ ଆକାଶରେ ଘନ କୁହୁଡ଼ି ଥିଲା ମା'ର ଛାତି ଥରା ଦୀର୍ଘଶ୍ୱାସ ଭଳି ଗୀତା ସେଇଭଳି ଦୀର୍ଘଶ୍ୱାସଟେ ପକାଇଲା ଆଉ କହିଲା ମାଲୋ